ଆମେ ଶୁଣନ୍ତୁ, ସଫାଦର କ'ଣ ହେଇଛି? ଏଇଟା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡିଅଟ୍ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ ହିନ୍ଦୁ ଦେବାଦେବୀଙ୍କୁ ଗାଳି କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କହି କହି ଗଣମାଧ୍ୟମ ସମ୍ମୁଖରେ ପ୍ରଭୁ ଲକ୍ଷ୍ମଣଙ୍କୁ ଗାଳି କରୁଛନ୍ତି ଆତ୍ମଘୋଷିତ ହେତୁବାଦୀ। ଭଗବାନ ଲକ୍ଷ୍ମଣଙ୍କୁ କରୁଛନ୍ତି ଖରାପ ଭାଷାରେ ଗାଳି, ଆଉ ଦେଖାଉଛନ୍ତି ନିଜର ଆତ୍ମବଢ଼ିମା, ଆଉ ନିଜକୁ ହେତୁବାଦୀ ବୋଲି କହି ଭଗବାନଙ୍କୁ ଅପମାନ କରିବାକୁ ପଛାଉ ନାହାନ୍ତି ଏହି ବ୍ୟକ୍ତି ଜଣକ। ଆଉ ଥରେ ଶୁଣନ୍ତୁ କେମିତି ଭଗବାନ ଲକ୍ଷ୍ମଣଙ୍କୁ ଖରାପ ଭାଷାରେ ଗାଳି କରୁଛନ୍ତି ଏହି ଭଦ୍ର ବ୍ୟକ୍ତି। ରାମାୟଣକୁ ମାନୁଛୁ କ'ଣ ନା? ପିତୃ ସତ୍ୟ ପାଳନ ପ୍ରଥମ ଆଉ ପ୍ରଧାନ କଥା ହେଉଛି। ବାପା ସତ୍ୟ କ'ଣ କରିଛନ୍ତି? ବାପା ପାଳନ କରନ୍ତୁ, ମୋ ମୁଣ୍ଡ ଉପରେ କାହିଁକି ନଦୀ ସେ କିଏ? ଆମେ ଶୁଣନ୍ତୁ, ସଫାଦର କ'ଣ ହେଇଛି? ଏଇଟା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡିଅଟ୍ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲାରେ ମୁଁ ମୋ ସ୍ତ୍ରୀକି ଧରିକି ଆସୁଛି, ଆପଣ ଆପଣ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଏସବୁ କଥା ଅଙ୍ଗାପଟିଆ କଥା ଅଛି। ସୂର୍ଯ୍ୟପରାଗରେ ଚିକେନ, ଚନ୍ଦ୍ରଗ୍ରହଣରେ ମଟନ, ସର୍ବସାଧାରଣରେ ବାଣ୍ଟି ଚର୍ଚ୍ଚାକୁ ଆସିଛନ୍ତି ନିଜକୁ ହେତୁବାଦୀ ବୋଲି କହି ବାହା ବାହା ମାରୁଥିବା ଏହି ବ୍ୟକ୍ତି ଜଣକ। ଗରିବ ଲୋକଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ପରାଗ ଓ ଗ୍ରହଣରେ ଆମିଷ ଖୁଆଉଛନ୍ତି, ଆଉ ସେତିକିରେ ସେମାନଙ୍କ କାର୍ଯ୍ୟ ଅଟକୁ ନାହିଁ, ବରଂ ଖୋଲା ଖୋଲି ଗଣମାଧ୍ୟମରେ ହିନ୍ଦୁ ଦେବାଦେବୀଙ୍କୁ କରୁଛନ୍ତି ଗାଳି। ଏଇଠି କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ତେଣୁ ବିଜୁ ବାବୁଙ୍କ ପୁଅ ଯିଏ ନବୀନ ବାବୁ, ସେ କ'ଣ କଲେ? ଆମ ଜୀବନର ହିତ ପାଇଁ, ଜୀବନର ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକାଇଦେଲେ, ସେ ଲିଙ୍ଗରାଜରେ ବି ତାଲା ପକାଇଦେଲେ। ତେଣୁ ତା'ମାନେ ସେ ପରୀକ୍ଷା ଖାତାରେ ସେମାନେ ସବୁ ଜିରୋ କି ମାଇନସ୍ ମାର୍କ ରଖିଛନ୍ତି, ଯାହା କୁହାହେଉଛି ତାଙ୍କ ହାତରେ ନାହିଁ। ଜଗତର ନାଥ କ'ଣ? ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି, ସେ ବିଧବା ସ୍ତ୍ରୀ ଲୋକ ସେ କେମିତି ଚଞ୍ଚଳ ମରନ୍ତୁ, ସେମାନେ ଦହଗଞ୍ଜ ହୁଅନ୍ତୁ, ଠେଲା ପେଲା ଖାଆନ୍ତୁ, ତାଙ୍କୁ ଅଭଦ୍ର ବ୍ୟବହାର ବି ଦେଖାଇ ପ୍ରଦର୍ଶନ ତାଙ୍କ ପ୍ରତି କରାଯାଉ, ସେ ପୁରୀକି ଦୌଡ଼ୁଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ତାଙ୍କୁ ଗୋଟିଏ ଭାଷାରେ କହିବୁ, ଗୋଟିଏ ଶବ୍ଦରେ ବି କହିବୁ, ସେ ଏ ଯୁଗର ହିରଣ୍ୟକକ୍ଷ। ହିରଣ୍ୟକକ୍ଷ ଯେଭଳି ପ୍ରଭୁଙ୍କୁ ସେ ସୁମୁରିଥିଲା, ପ୍ରଭୁ ତାକୁ ଯେଭଳି ବିଦାରିଥିଲେ, ସେଭଳି ବିଶ୍ୱନ୍ ପରିଷଦ ବ୍ରଜନ ଦଳ ସେଭଳି ଦଣ୍ଡ ଦେବାକୁ ତ ପଛେଇବନି। କିନ୍ତୁ ଆଉ ଗୋଟେ କଥା ବି ଶୁଣିଥିଲେ, ସେ ନିଜ ବାପାଙ୍କୁ ମଧ୍ୟ ସେ ଜ୍ଞାନ କରିଛି, ଏବଂ ଚାରି କୋଟି ଓଡ଼ିଆର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ପ୍ରତି ହିନ୍ଦୁ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛି, ଏବଂ ଭାତୃଭକ୍ତ ଲକ୍ଷ୍ମଣୀ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ସେଭଳି ଭାଷାରେ ଯେଉଁ କହିଛି ନା, ତାକୁ ବିଶ୍ୱନ୍ ପରିଷଦ ଜବାବ ଦେବ, ବିଶ୍ୱନ୍ ପରିଷଦ ବଜନ ଦଳ ବି ଜବାବ ଦେବ, ଏବଂ ପ୍ରତି ହିନ୍ଦୁ ମଧ୍ୟ ତାକୁ, ଆଜି ଚାରି କୋଟି ହିନ୍ଦୁ ଜାଗିଗଲେଣି, ଜାଗ୍ରତ ପ୍ରହରୀ ହେଇକି ନିଶ୍ଚୟ ତାଙ୍କୁ ଜବାବ ଦେବେ, ଏବଂ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ମୁଁ କହିବି। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ଜାଗି ଯାଆନ୍ତୁ। ଯେତେବେଳେ ବଜରଙ୍ଗୀ ତା'ର ବଜରଙ୍ଗୀ ବାଣ ଛାଡ଼ିବ ନା, ସମ୍ଭାଳି ପାରିବନି, ସାବଧାନ, ଅପେକ୍ଷା କର, ଅନ୍ତ ଏତେ ତ ଟିକେ ଦେଖା ହେଲା, ସୁଧୁରି ଯାଆନ୍ତୁ। ପ୍ରଥମେ କହିବି, ଯେଉଁ ବି ରାମଚନ୍ଦ୍ର, ଇଏ ଜଣେ ହିନ୍ଦୁ ବିରୋଧୀ ବ୍ୟକ୍ତି, ଯିଏକି ପ୍ରଭୁ କୋଟି ଆରାଧ୍ୟ ଓଡ଼ିଶାର ଓଡ଼ିଆର ଗର୍ବ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିଛି, ଜଗନ୍ନାଥ ମନ୍ଦିର ବିଷୟରେ କହିଛି, ଅଭଡ଼ା ବିଷୟରେ କହିଛି, ଏହା ଗୋଟିଏ ନିନ୍ଦନୀୟ ଘଟଣା। ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଘୋର ନିନ୍ଦା କରୁଛି, ଆଉ ସେ ବି ରାମଚନ୍ଦ୍ରକୁ ଆଜି ନାହିଁ, ସିଏ 2013 ମସିହାରେ ମାନ୍ୟବର ହାଇକୋର୍ଟ ଦ୍ୱାରା ସିଏ 2,00,000 ଟଙ୍କା ଜରିମାନା ପାଇଥିଲା, 18 ବର୍ଷ ବିଲ ଝିଅକୁ ବାହାଘର କରିକିରି। ଆଉ ସେ ପ୍ରତିବର୍ଷ ଏ ପ୍ରକାର ବାହାଘର କରାଏ, ଆଉ ଖ୍ରୀଷ୍ଟିଆନମାନଙ୍କୁ, ହିନ୍ଦୁ ଝିଅମାନଙ୍କୁ ଖ୍ରୀଷ୍ଟିଆନ କରାଇବାରେ ତା'ର ଭୂମିକା 1 ନମ୍ବର। 2015 ମସିହାରେ ଇଏ ବାଣୀବିହାରରୁ ମା' ସରସ୍ୱତୀଙ୍କର ଯେଉଁ ମୂର୍ତ୍ତି ଅଛି ସେଇଟା ହଟାଇବା ପାଇଁ ଇଏ ପିଟିସନ ଦେଇଥିଲା। ପ୍ରତ୍ୟେକ ସ୍କୁଲରେ ଯେଉଁ ପୂଜା ପର୍ବ ହେଉଛି ସେଇଟା ବନ୍ଦ କରିବା ପାଇଁ ଇଏ ବି ପିଟିସନ ଦେଇଥିଲା। ଇଏ ରାମଚନ୍ଦ୍ର, ଇଏ ପ୍ରକୃତରେ ରାମଚନ୍ଦ୍ର ନାଁଟା ଦେଇଛି, ଇଏ ଯେଉଁ ହେତୁବାଦୀ କହୁଛି ନିଜକୁ, ରାମଚନ୍ଦ୍ର ନାଁଟା କିଏ ଦେଲା? ଭଗବାନ ରାମଚନ୍ଦ୍ର। ପ୍ରଥମେ ତା ନାଁଟି କାଢ଼ୁ, ରାମଚନ୍ଦ୍ର ଶବ୍ଦଟା ବାହାର କରି ସେ କୌଣସି ବୈଜ୍ଞାନିକ ନାଁ ଦେଉ, ସେ ବୈଜ୍ଞାନିକ ଆଡ଼ୁ ଜନ୍ମ ହେଇଛ, ବୈଜ୍ଞାନିକ ନାଁ ଦେଉ।
बलरे बलियान हेउछन्ती एही आत्मघोषित हेतुवादी कहा बलरे बलियान हेउछन्ती हिंदू धर्म विरोध रे प्रचार करतुबा एही षडयंत्रकारी कहा बलरे बलियान होई हिंदू देवादेवी को एमाने करुछन्ती अपमान एमानक पछरे रहिछि कि अंतर्जातीय शक्ति आउ हिंदू देवादेवी को विरोध रे अपप्रचार पई किछि निर्दिष्ट गोष्ठी पक्षरु होइछि कि बड़ षडयंत्र एहा को नै एबे सृष्टि होइछि बड़ प्रश्न भुवनेश्वर अविनाश दास के सह ब्रह्मपुर पीतांबर नाहकों रिपोर्ट अर्गस न्यूज़।